ବନ୍ଧୁଗଣ, ନମସ୍କାର। ଆପଣ ସମସ୍ତଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ପରୋ ଦଦାତୀତି କୁବୁଦ୍ଧିରେଷା। ଅହଂ କରୋମିତି ବୃଥାଭିମାନଂ, ସୁକର୍ମ ସୂତ୍ରେ ଗ୍ରଥିତୋ ହି ଲୋକଃ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା। ଏ ସଂସାରରେ ସୁଖ ଏବଂ ଦୁଃଖର କେହି ଦାତା ନଥାନ୍ତି। କିନ୍ତୁ ଆମେ ସାଧାରଣତଃ କହନ୍ତି ଯେ ଅମୁକ ଲୋକ ପାଇଁ ଆମେ ସୁଖ ପାଇଲୁ, ଅମୁକ ଲୋକ ମୋତେ ଦୁଃଖ ଦେଲା, ଅମୁକ କାରଣରୁ ମୁଁ ଦୁଃଖ ପାଇଲି। ଏହା ମିଥ୍ୟା। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା। ଅନ୍ୟ କେହି କାହାକୁ ସୁଖ ଦେଇ ଦେଉନାହିଁ, ଅନ୍ୟ କେହି କାହାକୁ ଦୁଃଖ ଦେଇ ଦେଉନାହିଁ। ପରହ ଦଦାତି ଇତି କୁବୁଦ୍ଧିରେଷା। ଯେଉଁ ଲୋକ ଭାବିବ ଯେ ପରଲୋକ ବା ଅନ୍ୟ ଲୋକ ମୋତେ ଏତେ ଦୁଃଖ ଦେଲା, ତାର ଏଇଟା ହେଉଛି କୁବୁଦ୍ଧି। କାହିଁକି ନା ଅନ୍ୟ ଦ୍ୱାରା ସୁଖ ଦୁଃଖ ହୁଏ ନାହିଁ। ନିଜେ ହିଁ ନିଜ ସୁଖ, ନିଜ ଦୁଃଖର ଦାୟୀ। ତେଣୁ ପରୋ ଦଦାତି ଇତି କୁବୁଦ୍ଧିରେଷା। ଅନ୍ୟ ଜଣେ ଲୋକ ଆମକୁ ଦୁଃଖ ଦେଲା, ତା ଯୋଗୁଁ ମୁଁ ଏଇ କଷ୍ଟ ପାଉଛି, ଯନ୍ତ୍ରଣା ପାଉଛି, ଏହିପରି କହିବା ଅର୍ଥ ଏଟା ହେଲା କୁବୁଦ୍ଧି। ପରୋ ଦଦାତି ଇତି କୁବୁଦ୍ଧିରେଷା। ଅହଂ କରୋମି ଇତି ବୃଥା ଅଭିମାନ। ଯଦି କୌଣସି କାର୍ଯ୍ୟରେ ସଫଳତା ହେଲା, ମୁଁ ସବୁ କରୁଛି, ଏଇ ପ୍ରକାର ଅହଙ୍କାର ଅଭିମାନ ଯଦି ରହିଲା, ମୁଁ ନିଜେ ସବୁ କରୁଛି ବୋଲି, ଏଇଟା ବୃଥାରେ କେବଳ ଅହଙ୍କାର ମାତ୍ର। କିନ୍ତୁ ପ୍ରକୃତରେ ମୁଁ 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 କିଛି କରିପାରେ ନାହିଁ। କେମିତି? ସୁକର୍ମ ସୂତ୍ରେ ହିଁ ଗ୍ରଥିତ ହି ଲୋକ। କିନ୍ତୁ ପ୍ରକୃତରେ ମଣିଷ କ'ଣ ହୁଏ? ପୂର୍ବଜନ୍ମରେ ଯେଉଁ କର୍ମ କରିଥାଏ, ତାହାର ସଂସ୍କାର ବଳରେ ସେ ଦୁଃଖ ଏବଂ ସୁଖ ଭୋଗ କରିଥାଏ।